ବଜ୍ରାଘାତରେ କ୍ଷତିଗ୍ରସ୍ତ ଉଦାଖୁଣ୍ଟା ମା ମଙ୍ଗଳା ମନ୍ଦିର ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକର ଏକ ଆଧ୍ୟାତ୍ମିକ କ୍ଷେତ୍ର ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ବୁଦାଖୁଣ୍ଟା ଗ୍ରାମରେ ଥିବା ସର୍ବମଙ୍ଗଳା ପୀଠ। ଏଠାରେ ସ୍ୱପ୍ନାଦେଶ ହୋଇ ଦୀର୍ଘଦିନ ଧରି ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା ହୋଇ ଆସୁଥିଲା। ପ୍ରତିଦିନ ବହୁ ଶ୍ରଦ୍ଧାଳୁ ଆସନ୍ତି ପୂଜା ଅର୍ଚ୍ଚନା କରିବାକୁ। ଗତ ଅକ୍ଟୋବର 8 ତାରିଖ ଶୁକ୍ରବାର ଦିନ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ବିଜୁଳି ଗଡ଼ଗଡ଼ି ସହ ବର୍ଷା ହୋଇଥିଲା। ବଜ୍ରପାତରେ ଏଠାରେ ନବନିର୍ମିତ ସର୍ବମଙ୍ଗଳା ମନ୍ଦିରର କିଛି ଅଂଶ କ୍ଷତି ହୋଇ ପାଣି ଗଳୁଛି। ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀଙ୍କ ମନରେ ବହୁ ଦୁଃଖ ପ୍ରକାଶ ପାଇଛି। ମୋ ନାଁ ହେଉଛି ସନାତନ ବେହେରା। କ'ଣ କହିବା, ଯେଉଁ ବିଜୁଳି ମାରିଲା 4:30-4:30 ଭିତରେ, ତା ଭିତରେ ମିସ୍ତ୍ରୀ ଜଣେ ଲେବର ଜଣେ କାମ କରୁଥିଲେ, ସେ ମଧ୍ୟ ସେ ବର୍ଷା ବେଳେ ସେଇଠି ଥିଲେ, ସେମାନେ ଜାଣିଛନ୍ତି ଆଉ ନା କ୍ଷତି ତାଙ୍କର କିଛି ହେଇନି। ଔପଦାରୁ ଚନ୍ଦନ ବାରିକ ରିପୋର୍ଟ, ରୂପାଥାଳା ନ୍ୟୁଜ।